ହ୍ୟାଲୋ ଏଭ୍ରିୱାନ୍, କ'ଣ କରୁଛନ୍ତି, କେମିତି ଅଛନ୍ତି? ତ ଏଇଟା ପ୍ରଥମାଷ୍ଟମୀର ବ୍ଲଗ୍, ତ ଏଇଟା ମୋର ମର୍ଣ୍ଣିଂ ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର୍ କରୁଛି। ତ ମର୍ଣ୍ଣିଂରେ ମୁଁ ଉଠିଲି, ଉଠିଲା ପରେ ମୁଁ ଚା ବନାଉଛି, ଆଉ ବହୁତ ଦିନ ପରେ ମୁଁ ଚା ବନାଉଛି କାହିଁକିନା ହଜବେଣ୍ଡ ଡେଲି ଚା ବନେଇକି ଅଫିସ୍ ଯାଆନ୍ତି, ତ ସେଇଥିପାଇଁ ମୋତେ ବନେଇବା ପାଇଁ ଟାଇମ୍ ମିଳେନି, ମୁଁ ଶୋଇଥାଏ ସେତେବେଳେ। ତ ଆଜି ଚା ବନାଉଛି, ଆଉ ଚା ଗୁଣ୍ଡ ମୁଁ ୟୁଜ୍ କରେ ବାଗ୍ ବକ୍ରି ଚା। ମୋ ହଜବେଣ୍ଡଙ୍କ ପାଇଁ ବନାଉଛି, ମୁଁ ତ ଜମାରୁ ଚା ପିଏନି, ମୋ ପାଇଁ ବନାଉନି, ହଜବେଣ୍ଡ ଟିକେ ପିଇବେ। ଆଉ ମୁଁ ଏଣ୍ଡୁରି ପିଠା ବନେଇବି, ଯେଉଁଟାରେ କି ପୁର ଦିଆ ପିଠା, ପ୍ରଥମାଷ୍ଟମୀରେ ସେମିତି ବନାନ୍ତି ସମସ୍ତେ କଦଳୀ ପତ୍ର ଭିତରେ ରଖିକି। ବଟ୍ ମୁଁ ଏଇଠି କଦଳୀ ପତ୍ର ଖୋଜିଲି, ମୋତେ କେଉଁଠି ବି ମିଳିଲାନି, ତ ସେଇଥିପାଇଁ ମୁଁ ନଡ଼ିଆ କରୁଛି। ମୁଁ ଡାଇରେକ୍ଟ ଯେଉଁ ଆସେନି କି ଇଡ଼ଲି ବନେଇବାର ଯେଉଁ ଛାଞ୍ଚ, ସେଇ ଭିତରେ ମୁଁ ଇଡ଼ଲି ଭିତରେ ପୁର ଦେଇକି ବନେଇବି ନଡ଼ିଆ ପୁର। ତ ଏଇ ନଡ଼ିଆ କୁରାଟା ଏଇଠି 11 ନା 12 ଡଲାର ଭିତରେ ଏମିତି ପଡ଼ିଥିଲା, ଆଉ ବହୁତ ଭଲ କାମ କରେ। ତ ନଡ଼ିଆ ପୁର ପାଇଁ ମୁଁ ବନାଉଛି ପାଗ, ଆଉ ସେଥିପାଇଁ ଗୁଡ଼ ନେଇଛି, ଗୁଡ଼ ପାଣି ଫୁଟେଇକି ଗୁଡ଼ ନେଲି, ଗୁଡ଼ରେ ଅଦା ଆଉ ଗୋଲମରିଚ ଆଉ ଟିକିଏ ଲବଙ୍ଗ ପକେଇ ସରି ଗୁଜୁରାତି ପକେଇକି ଗୁଣ୍ଡ କରିଦେଲି, ଆଉ ସେତିକି ମୁଁ ପକେଇଲି। ସେଥିରେ ମୁଁ ବାକି ନଡ଼ିଆ ଆଉ କାଜୁ ମୋ ପାଖରେ ଥିଲା, ସେତିକି ମିଶେଇକି ପକେଇଦେଲି, ଆଉ ସେଟାକୁ ଭଲସେ ଭାଜି ନେବି, ଫୁଟିବ ସେ ଭିତରେ। ଦେଖନ୍ତୁ ଅଲରେଡ଼ି ହେଇଗଲା, କେତେ ସୁନ୍ଦରରେ ଭଲରେ ବନି ବି ଯାଇଛି। ତ ଏଟାକୁ ମୁଁ ଏବେ ପୁର ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଂ, କେମିତି ଅଛନ୍ତି? ଆଜି ପ୍ରଥମାଷ୍ଟମୀ, ଯେତେ ବି ଘରର ସମସ୍ତେ ବଡ଼, ସମସ୍ତଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ମୁଁ ଘରର ବଡ଼ ନୁହଁ, ତ ପିଲା ଘାଣ୍ଟୁଛି ମୋର ଇଏ, ତ ଘରର ମୁଁ ବଡ଼ ନୁହଁ, ସେଥିପାଇଁ ମୋର ନୂଆ ଡ୍ରେସ୍ ଅଛି, ବଟ୍ ମୁଁ ପିନ୍ଧିବିନି କାହିଁକିନା ମୋର ଏତେ କାମ ଅଛି ଯେ ମୋତେ ନୂଆ ଡ୍ରେସ୍ ମାନେ ଚେଞ୍ଜ କରିବାକୁ ଇଚ୍ଛା ହେଉନି, ତ ଏଇଟା ପିନ୍ଧିଦେଇଛି। ଆଉ ପୁଅ ଘରର ବଡ଼ ସୁଶାନ୍ତ, ଗୋଟେ ପୁଅ ତାଙ୍କ ଘରର, ତ ସେଇଥିପାଇଁ ସୁଶାନ୍ତ ନୂଆ ଡ୍ରେସ୍ ପିନ୍ଧିବେ, ମୋ ପୁଅ ବି ନୂଆ ଡ୍ରେସ୍ ପିନ୍ଧି ସାରିଲାଣି ଗାଧେଇକି। ଏବେ ତା ପାଇଁ ଇଡ଼ଲି ବନେଇବି ଆଉ ପୂଜା କରିବି, ଇଡ଼ଲିରେ ଯେଉଁ ପୁର ଦେଇକି। ମୁଁ କାଲି ଯାଇଥିଲି ମାର୍କେଟକୁ, କଦଳୀ ପତ୍ର ଏତେ ଖୋଜିଲି, ମୋତେ ମିଳିଲାନି, ସବୁବେଳେ ମିଳେ କଦଳୀ ପତ୍ର, କାଲି ହିଁ ମୋତେ ମିଳିଲାନି, ନହେଲେ ଯେବେ ଯାଏ ମୁଁ କଦଳୀ ପତ୍ର ଦେଖେ, କାଲି ବୋଧେ ନେଇଗଲେଣି କ'ଣ, ତ ମିଳିଲାନି। ଏବେ ଇଡ଼ଲି ଏମିତି ହିଁ ଯେଉଁ ଛାଞ୍ଚରେ ରଖିକି, ଇଡ଼ଲି ଛାଞ୍ଚରେ ତା ଭିତରେ ପୁର ଦେଇକି ବନେଇଦେବି, ନର୍ମାଲ ଯେମିତି ଇଡ଼ଲି ବନା ହୁଏ ସେମିତି ହିଁ ବନେଇବି, ବଟ୍ ଭିତରେ ଯେଉଁ ନଡ଼ିଆ ପୁରଟା ମୁଁ କରିଛି, ଏଇ ପୁରଟା ମୁଁ କରିଛି, ସେଇଟାକୁ ସେ ଭିତରେ ଦେଇଦେବି, ତାପରେ ସେଇଟାକୁ ପୂଜା କରିବି, ଆଉ କିଛି କରିବିନି, ଖାଲି ଏତିକି। କାହିଁକିନା ସୁଶାନ୍ତ ଆଜି ଅଛନ୍ତି ଘରେ, ଆଜି ବହୁତ କାମ ମୋର ଅଛି, ରାତିରେ ଖାଇବାକୁ ଗେଷ୍ଟକୁ ଡାକିଛି, କିଛି ବି ବନେଇନି ଏବେ ଯାଏ, ମୋତେ ଟେନସନ ଲାଗିଲାଣି କ'ଣ କରିବି, ତ ଚାଲନ୍ତୁ ବନେଇବା। ତ ମୁଁ ନଡ଼ିଆ ପୁର ଇଡ଼ଲି ମଝିରେ ନଡ଼ିଆ ପୁର ଦେଇକି ତାକୁ ପୁଣି ଉପରେ ରଖିକି ଏବେ ଇଡ଼ଲି ବନେଇବି। ଆଉ ଏଇ ଯେଉଁ ମୁଁ ଇଡ଼ଲି ଛାଞ୍ଚଟା ଆଣିଥିଲି, ଏଇଠି ଗୋଟେ ଜାଗାକୁ ମୁଁ ବୁଲି ଯାଇଥିଲି, ସେଠି ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଥିଲା, ମୋତେ ବାସନ ଉପରେ ନା ମୋତେ ବହୁତ ମାନେ ଲୋଭ, ମୁଁ ଯେଉଁଠିକି ଗଲେ ବି ବାସନ ନେଇଆସେ, ସେଥିପାଇଁ ସୁଶାନ୍ତ ଝଗଡ଼ା କରନ୍ତି, ଏତେ ବାସନ ଘରେ ଜମିଲୁଣୁ କୁହନ୍ତି। ତ ମୁଁ ଏଇଟା ବି ସେଇଠୁ ଆଣିଥିଲି, ଆଉ ଏଇଟାରେ ବିନା ମାନେ ତେଲରେ ନ ଲଗେଇକି ବି ଇଡ଼ଲି ବାହାରି ପଡ଼େ, ଏତେ ଖୁସି ଲାଗେ ନା ଦେଖିବା ପାଇଁ, ତ ବହୁତ ଜଲ୍ଦି ଇଡ଼ଲି ବନିଯାଏ ଆଉ ବହୁତ ଆରାମସେ ବି ବାହାରିଯାଏ, ଏମିତି କରିବାକୁ ବି ପଡ଼େନି। ତ ଦେଖିପାରିଥିବେ ଏବେ ଇଡ଼ଲି ଛାଞ୍ଚରେ କେତେ ସୁନ୍ଦରସେ ଏବେ ଇଡ଼ଲି ବାହାରି ପଡ଼ିବ, ଯେମିତି ତା ତଳେ ଇଡ଼ଲିର ତଳେ ଟିକିଏ ବି ଲାଗିନି ମସଲା ମାନେ ଇଡ଼ଲି ବ୍ୟାଟର, ତ ନେକ୍ସଟ ଟାଇମ୍ ବି ଆପଣ ଏମିତି ପକେଇ ପାରିବେ ତା ଉପରେ ବିନା ତେଲ ୟୁଜ୍ କରିକି। ତ ବହୁତ ଭଲ ଛାଞ୍ଚ, ମୁଁ ସବୁବେଳେ କୁହେ ଏଇଟା, ମୁଁ ଯେବେ ବି ଇଣ୍ଡିଆ ଯିବି ନା ସାଥିରେ ନେଇକି ଯିବି, ମୋତେ ଲୋଭ ବହୁତ ଏଇ ଜିନିଷଟାରେ।
ତ ମୁଁ ଗାଧେଇକି ଆସିଗଲା ପରେ ପୂଜା କରିଲୁ। ପୂଜା କଲା ପରେ ଏବେ ମୁଁ ଆଳୁ ତରକାରୀ ବନେଇବି, କାହିଁକିନା ଏଇଟା ମୁଁ ପ୍ରେସର କୁକରରେ ମୁଁ ଜଲ୍ଦି ବନେଇବି। ତ ମୁଁ ଡିରେକ୍ଟଲି ଏମିତି ଟିକେ ଟିକେ କଷିକି ସେଥିରେ ମୁଁ ଆଳୁ ପକେଇଦେବି। ଆଉ ଏଇଟାରେ ମୁଁ ବିନା ପିଆଜ ରସୁଣରେ ବନେଇଛି, ବଟ୍ ଆଜି ମୋର ଘରକୁ ଗେଷ୍ଟ ଆସିବେ ତ ମୁଁ ବିନା ପିଆଜ ରସୁଣ କରିବିନି, ପିଆଜ ରସୁଣ କରିବି। ତ ଏଇଟା ପୁରା ଇଜି, ମୁଁ ଏଇଟା କେବେ ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଖାଇବା ପାଇଁ ବହୁତ ହି ଭଲ, 5 ମିନିଟ୍ରେ ତରକାରୀ ବନିକି ରେଡ଼ି ହେଇଯାଏ। ତ ହଜବେଣ୍ଡ ବି ଅଛନ୍ତି, ଇଡ଼ଲି ଆଉ ତରକାରୀ ଖାଇବେ, କାହିଁକିନା ମୁଁ ଆଜି ଆଉ ଏକ୍ସଟ୍ରା କିଛି ବନେଇ ପାରିବିନି। ତ ଆଳୁ ଗ୍ରୀନ୍ ମଟର ତରକାରୀ ଦେଖନ୍ତୁ ବନିକି ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ କସ୍ତୁରୀ ମେଥି ପକେଇକି ତାକୁ ଫୁଟେଇ ଦେଇଥିଲି, ଆଉ ବହୁତ ଟେଷ୍ଟି ଫ୍ଲେଭର ବି ଆସୁଛି। ତ ଏଇଟା ବନିକି ଆମର ରେଡ଼ି ହେଇଯାଇଛି, ଏବେ ସୁଶାନ୍ତ ଖାଇବେ, ତାପରେ ମୁଁ ଖାଇବି। ଆଉ କେମିତି ହେଇଛି ଆଜି ପ୍ରଥମାଷ୍ଟମୀ, କିଛି କହିବାକୁ ଚାହୁଁଛ? ହାପି ପ୍ରଥମାଷ୍ଟମୀ। ଆଉ ସବୁ ଏମିତି ଖାଇଛ ନା ନାଇଁ ପଚାରୁନ? ବନେଇକି ଏମିତି ଇଡ଼ଲି ପୁର ଆଳୁ ତରକାରୀ, ଦେଖନ୍ତୁ ଆଳୁ ତରକାରୀ ଇଡ଼ଲି ବନେଇଛୁ। ଆଉ ଆଳୁ ତରକାରୀଟା ମୁଁ ଜଲ୍ଦି ଜଲ୍ଦି ବନେଇଲି, କାହିଁକିନା ବହୁତ କାମ ଅଛି, ମୁଁ କିଛି ଷ୍ଟାର୍ଟ ବି କରିନି। ଜଲ୍ଦି ଜଲ୍ଦି କରୁଛି, ଭଲ ଲାଗୁଛି ପ୍ରେସର କୁକରରେ, ଭଲ ହେଇଛି ନା? ବିନା ପିଆଜ ରସୁଣରେ ବନେଇଛି, ମତେ ବି ଲୋଭ ଲାଗିଲାଣି। ମତେ ନା ଆଳୁ ତରକାରୀ ସବୁବେଳେ ଭଲ ଲାଗେ। ପ୍ରଥମାଷ୍ଟମୀ ସ୍ପେଶାଲ ପିଠା, ପିଠା ଆଳୁ ଭଲ ହେଇଛି। ମୁଁ ଯାଉଛି ମୋ ପାଇଁ ଆଣିବି। ଯୋଉମାନେ ସବୁ ପ୍ରଥମାଷ୍ଟମୀ ସେଲିବ୍ରେସନ କଲ, କଣ କଣ ଖାଇଲ, ଆଉ ନୂଆ ଡ୍ରେସ କିଣିଥିଲ କି ନାହିଁ ଜଣେଇବ। ଏ ନୂଆ ମୋ ପୁଅ ନୂଆ, ମୁଁ ତ ଘରର ବଡ ନାହିଁ, ମୁଁ କାଇଁ ନୂଆ ପିନ୍ଧିବି? ସେଥିପାଇଁ ମୁଁ ରହିଗଲି। ହରଦମ ପିନ୍ଧୁଛ? ଆଜି ନ ପିନ୍ଧିଲେ କଣ? ହରଦମ ସବୁ ସରିଗଲାଣି, ଆଉ ମୋତେ 3ଟା ହିଁ ନୂଆ ଅଛି, ଆଉ ନୂଆ ନାହିଁ, 3-4ଟା ଖଣ୍ଡ ଅଛି। କିଣିବାକୁ ପଡ଼ିବ, ଟାଇମ ଆସିଲାଣି, ପାର୍ଟି ଫାର୍ଟି ସବୁ ଆସିଲାଣି, ଖରାଦିନ ଆସିଲାଣି, ଆହୁରି ନୂଆ କିଣା ହବ। ଯାଏ ମୁଁ ବି ଖାଇବା ଆଣେ, ତାହେଲେ ଭଲ ହେଇଛି ତ? ମୋତେ ଦିନେ ରୋଷେଇ କରିକି ଖୁଆନ, ବିରିୟାନୀ କରିକି ଖାଅ ତମେ। ମୁଁ ଜାଣିବାକୁ ଚାହୁଁଛି ତମ ହାତରେ ବିରିୟାନୀ କେମିତି ହେଉଛି। ହଁ, ଏଇ ଆଳୁ ତରକାରୀର ରେସିପିଟା ତ ଏମିତି ଇଜି ଇଜି ଦେଇଦେଲି, ବଟ୍ ଭଲସେ ମୁଁ ଆଳୁ ତରକାରୀର ରେସିପିଟା ଆପଣମାନଙ୍କୁ ଦେବି। ଆଉ ମୋ ହଜବେଣ୍ଡଙ୍କ ଚ୍ୟାନେଲରେ ଆପଣ ରେସିପି ସବୁ ପାଇପାରିବେ, ମୁଁ ଯାହା ବି ବନେଇବି। ତ ଇଡ଼ଲି ତ ଖାଅ, ମୁଁ ଯାଉଛି ମୋ ପାଇଁ ଆଣିବି। ଆଉ ଏଇଟା ବନେଇଛି ବାଘରେ ବେଙ୍ଗନ, ଆଉ ଏଇ ରେସିପିଟା ଆପଣଙ୍କୁ ମୁଁ ମୋ ହଜବେଣ୍ଡଙ୍କ ଚ୍ୟାନେଲରେ ସେୟାର କରିବି, ଆପଣ ପାଇପାରିବେ। ତ ବହୁତ ଟେଷ୍ଟି ବନେଇଥିଲା, ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ବହୁତ ଟେଷ୍ଟି ବନେଇଥିଲା। ଆମ ଘରକୁ ଆଜି ଗେଷ୍ଟ ଆସୁଛନ୍ତି, ଆଜି ପ୍ରଥମାଷ୍ଟମୀରେ ମୁଁ ଫାର୍ଷ୍ଟ ଟାଇମ୍ ରେସିପି ବନେଇଛି, ତ ମୋତେ ବହୁତ ହି ଟେନସନ୍ ଲାଗୁଛି ତାଙ୍କୁ ଭଲ ଲାଗିବ କି ନାହିଁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଏତେ ହେଭି ରିଚ୍ ବାଲା ମସଲା ମୁଁ ଖାଏନି ଆକ୍ଚୁଆଲି, ତ ଏମିତି ପାର୍ଟି ବାର୍ଟିରେ ଖାଏ, ଭୋଜିରେ ଖାଏ, ସେଥିପାଇଁ ମୁଁ ଡରିକି ଅଛି ତାଙ୍କୁ ଭଲ ଲାଗିବ କି ନାହିଁ। ତ ଏଇ 2ଟା ଯାକ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି ମୋ ହଜବେଣ୍ଡଙ୍କ ଚ୍ୟାନେଲରେ। ଯଦି ଆପଣମାନେ ମୋର ଏଇ ଟେଷ୍ଟି ଟେଷ୍ଟି ରେସିପି ଆପଣଙ୍କର କିଛି ପାର୍ଟିରେ, ନହେଲେ ଆପଣଙ୍କର ପଟଲକରେ, ଆପଣଙ୍କର ଭୋଜିରେ ଆପଣ ଯଦି ଏଇ ଟାଇପ୍ର ରେସିପି ବନେଇବାକୁ ଚାହୁଁଛନ୍ତି, ତ ହଜବେଣ୍ଡଙ୍କ ଚ୍ୟାନେଲ ଭିଜିଟ୍ କରନ୍ତୁ, ଆଉ ସେଇଠି ମିଳିଯିବ। ମୁଁ ଡେଲି ସେଥିରେ ରେସିପି ପକେଇବାକୁ ଚେଷ୍ଟା କରିବି, ତ ଆପଣଙ୍କୁ ଏଇ ରେସିପିଟା ବି ଭଲ ଲାଗିବ। ଏଇଟା ମୁଁ ପୋଟଳ କୋର୍ମା ବନାଉଛି, ଆଉ ବହୁତ ଟେଷ୍ଟି ବନିଥିଲା, ସେମାନେ ମୋତେ ବହୁତ ପ୍ରଶଂସା କଲେ। ମୁଁ ବହୁତ ଡରିକି ଥିଲି ଯେ ନାଇଁ ନାଇଁ କାଳେ ଭଲ ଲାଗିବନି ଫାର୍ଷ୍ଟ ଟାଇମ୍ ବନାଉଛି ଜିନିଷଟା, କାହିଁକିନା ଏଇଟା ପାର୍ଟି ଭୋଜିରେ ହିଁ ଲୋକମାନେ ଖାଆନ୍ତି ଏତେ ରିଚ୍ ଗ୍ରେଭି ଜିନିଷ, ତ ଆମେ ଘରେ ହାଲକା ଫୁଲକା ଖାଉ ତ ସେଇଟା ଭଲ ଲାଗେ, ତ ସେଥିପାଇଁ ଟିକିଏ ଡର ଲାଗୁଥିଲା, ବଟ୍ କିଛି ନାହିଁ, ସବୁ ଠିକ୍ ହେଇଗଲା, ତାଙ୍କୁ ବହୁତ ଭଲ ଲାଗିଲା।
ତ ଏବେ ଯିବି, ଗୋଟେ ବର୍ଥଡେ ପାର୍ଟି ଅଛି ଫ୍ରେଣ୍ଡସ୍ ଘରେ, ତ ଯିବି। ଏଇଟା ଦେଖନ୍ତୁ ପୋଟଳ କୋର୍ମା ଯେଉଁଟା ମୁଁ ବନେଇଥିଲି। ତ ଆସିଲେ ପୁଣି ଫ୍ରେଣ୍ଡ ଘରୁ ଆସିଲା ପରେ ମୁଁ ପୁଣି ରୁଟି ବନେଇବା ଷ୍ଟାର୍ଟ କରିବି। ଆଜି ବହୁତ ସାରା କାମ ଅଛି। ଏବେ ଯାଉଛି ଗୋଟେ ଫ୍ରେଣ୍ଡର ବର୍ଥଡେ, ଯାଇକି ଏକାଠି ଆସିକି ପୁଣି ରୋଷେଇ କରିବି। ପୁରା ଟାୟାର୍ଡ ଦିନ ସାରା ମୁଁ ଯେବେ ନା କିଛି ଗୋଟେ ପାର୍ଟି ବାର୍ଟି କି କିଛି ମାନେ ବନେଇବାର ଥିବ ଦିନ ସାରା, ତାପରେ ଆଜି ଦିନ ସାରା ମୋର ଅଲଗା କାମ ଥିଲା, ସେଇଥିପାଇଁ ଏପଟ ସେପଟ ହେଇକି ଏବେ ଯାଇ, ନହେଲେ ମୋର ସରି ସାରନ୍ତାଣି। ମୋର 2 ଘଣ୍ଟା ଭିତରେ ଯେତେ ଆଇଟମ୍ ହେଲେ ମୁଁ ସରିଦିଏ। ବଟ୍ ଗୋଡ଼ କାଟୁଛି, ବହୁତ ଟାଇମ୍ ଠିଆ ହେବାକୁ ପଡ଼ୁଛି। ଚାଲନ୍ତୁ ଯାଇଥାନ୍ତୁ। ଚାଲ ୱାନ୍ ଟୁ ହାପି ବର୍ଥଡେ ଟୁ ୟୁ, ହାପି ବର୍ଥଡେ ଟୁ ୟୁ, ବୁଲେ ଖୁସି ଟିକେ ଖାଇଲନି ସାଙ୍ଗେ ସାଙ୍ଗେ ଖାଇଥାନ୍ତା ନା। ବେଞ୍ଚ ବନେଇଥିବୁ? ନାଇଁ ନାଇଁ ଏ ଚଟନୀ ବହୁତ ଟେଷ୍ଟି ହେଇଛି। ଆଉ ଇଡଲି ସେଇଠି ବର୍ଥଡେ ଗର୍ଲ ହାପି ବର୍ଥଡେ କଣ କହିଲ? ତ ଫ୍ରେଣ୍ଡସ୍ ଘରୁ ଆସିଗଲି, ଏବେ ବନଉଛି ରୁଟି। ଯେତେବେଳେ ଆପଣ ରୁଟି ବନେଇବେ ନା, ରୁଟିରେ ଆପଣ କ୍ଷୀର ପକେଇକି ଚକଟି ଦେବେ, ନହେଲେ ଗରମ ପାଣି ପକେଇକି ଚକଟିବେ, ରୁଟି ବହୁତ ହିଁ ସଫ୍ଟ ରହେ, ଯେତେ ମାନେ ସକାଳ ଯାଏଁ ସଫ୍ଟ ରହେ। ଆଉ ଏମିତି ମୁଁ କିଛି ବି କଲାବେଳେ ଏମିତି ସିରିଏଲ୍ ଦେଖି ଦେଖି କରେ, ତ ମୋତେ ବୋର୍ ଲାଗେନି। ଆପଣମାନେ ଏମିତି କରନ୍ତି କି ମୋତେ ଜଣେଇବେ, କାହିଁକିନା ନହେଲେ ବହୁତ ବୋର୍ ଲାଗେ ଏତେ ଟାଇମ୍ ଠିଆ ହେଇକି ଯଦି କିଛି ରୋଷେଇ କରୁଛନ୍ତି। ଆଉ ସାଥିରେ କିଏ ଗପିବା ଦରକାର, ନହେଲେ ଏମିତି ସିରିଏଲ୍ ଦେଖି ଦେଖି ଟାଇମ୍ ପାସ୍ ହେଇଯାଏ। ତ ମୁଁ ଏମିତି କରେ। ଏବେ ଫ୍ରେଣ୍ଡସ୍ ଆସିଗଲେଣି, ଦେଖନ୍ତୁ ଆମେ ସବୁ ଖିଆ ପିଆ କରିବୁ। ହାଇ, ପ୍ରଥମାଷ୍ଟମୀ ଆମେ ହିଁ ପାଳନ କରୁଛୁ ଲାଗୁଛି। ମୁଁ ତାର ଚ୍ୟାନେଲ ଚେଞ୍ଜ କରାଇବି। ତ ଏଇସବୁ ଆଇଟମ୍ ମୁଁ ବନେଇଛି, ଆଉ ଫ୍ରେଣ୍ଡ ବନେଇଛି ମିଶିକି, ଆମେ ତାଙ୍କୁ ଖାଇବାକୁ ଡାକିଥିଲୁ। ତ ମୁଁ ବନେଇଛି ବଗରେ ବେଙ୍ଗନ, ପୋଟଳ କୋର୍ମା, ପୁଲାଉ, ଆଉ ଡାଲି, ପାମ୍ପଡ଼, ଆଉ ରୁଟି। ତ ମୋ ଫ୍ରେଣ୍ଡ ବନେଇଛନ୍ତି ମସରୁମ୍ ମସଲା, ଆଉ ଷ୍ଟାର୍ଟର୍ରେ ବନେଇଛନ୍ତି ମିକ୍ସ ଭେଜ୍ ମଞ୍ଚୁରିଆନ, ଆଉ ମିଠା ବନେଇଛନ୍ତି। ତ ଏଇ ମିଠାଟା ଫ୍ରେଣ୍ଡ ବନେଇଥିଲେ, ସେଇଟା ହେଲା ସାହି ଟୁକୁଡ଼ା, ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଯଦି କହିବେ ଏଇଟାର ବି ରେସିପି ସେୟାର କରିବି। ସବୁ ଏମିତି ଖିଆ ପିଆ ଚାଲିଛି, ଆଉ ଖାଇବୁ ପିଇବୁ ଆଉ ଘରକୁ ଯିବୁ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏଇ ବ୍ଲଗ୍ଟି। ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ରହିଲି, ଗୁଡ୍ ନାଇଟ୍। ଏଇଟା ବାଇଗଣ ମସଲା, ବାଇଗଣ ବାଘରେ ବାଇଗଣ ବାଘରେ ବାଇଗଣ, ଏଇଟା ମସରୁମ୍ ମସଲା, ଏଇଟା ପୋଟଳ ରସା, କୁର୍ମା, ପାମ୍ପଡ଼, ଭାତ, ଡାଲି, ଆଉ ସମସ୍ତେ ଖାଉଛୁ। ମୋର ସେ ଠିକ ଲାଗୁଛି ନା ଖାଇବା? ଚାଲ ଖାଇ, ଚାଲ।